सीन देखते सामने कौन अच्छे देखी पड़ते बहुत बहुत उच्चार पहाड़ अच्छे सेपटे हाँ ये लाइट आसला खरा आसला एक्चुअली आम फोटो नौलु यही जगह टी देख पड़ते टी क्लीयर ना भिजिबल एत नुह है समय वृक्ष मयूरभंज तो ये उपदा जोटा कि बालेश्वर आसमी कप्तिपदा जोटा कि मयूरभंज तो एक्चुअली प्लान अच्छे कि कप्तिपदारु मु कालुडैम आड़ को जी रास्ता बहुत सुंदर दुई थर एपट सेपट हो सारे ये कौट गोटे छक छक छाड़ देखिए पड़े मे बी ये सामनार जो लेफ्ट साइड छक सीट है बटेश्वर संस्कृत महाविद्यालय भाई कप्तिपद रास्ता ये पड़े आज्ञा यही छक को छाड़ी मुझे दुई थर गले पलि पुणी पलि आसली जना पड़नी सब रास्ता सुंदर अच्छे ये खराब अच्छे सामने व्यू देखु मो लेफ्ट साइड को देखु पहाड़ पूरा मेघ लगी सुंदर देखा जा बहुत ही सुंदर पूरा पहाड़ पखापाखि आसिक पहुँच पहाड़ भितर पशिगले है साइड रे पहाड़ अच्छे रास्ता का पहाड़ मझी देखिए देखिपे लिखाई ओडिशा सरकार वन विभाग कुलडीहा अभयारण्य बिना अनुमति प्रवेश निषेध तो यहाँ जो जाइए कुलडीहा अभयारण्य को बालेश्वर वन्यप्राणी वनखंड अंडर से आसचुअली मयूरभंज साइकिल पहाड़ पर कर भाई मैंने देखते सीन देखते रास्त बाइक चलेगा मजा अच्छे बोलते है पूरा पहाड़ ऊपर मुझे चढ़ुचे बर्तमान अरे वाह रास्ता देखो जो रास्ता से देख पड़े पूरा उठाणी पहाड़ ऊपर को उठी उठी मुझे चलते बर्तमान ओटो रास्त उठुचे कमी बहुत बड़ बड़ उठाणी अच्छे तो पुणे गड़ाणी स्टार्ट होगा एक्चुअली एटी जड़े सब्सक्राइबर सहित कथाइला से मो सहित जाए कितु अनफर्चुनेटली सी अवेलेबल हो पार ना तो बहुत सब्सक्राइबर यही पटे मोर अच्छे मयूरभंज साइड आउ का देखे कंटाक्ट करुच्चे जदि कि हम क्या लेकिन जी तो ये एक्चुअली एकुटिया मुझे ये बुलूनी यू जगार टे पहाड़िया जगह जंगल जगह तो लोकल पिला टे रे सपोर्ट मिले भारी हाँ मुझे जो सब्सक्राइबर सहित कथ फास्ट ताको लेकिन जाए देखुची हम से सब्सक्राइबर लोकेशन टा लगे देखा जो तो सीन देखते सामने कौन अच्छे मस्त लगुच मस्त बहुत लोक अच्छे
ଏଠୁ ରାଇଟ୍କୁ ମୁଁ ଯିବି। କପ୍ତିପଦା ରହିଲା ଆଉ 4 କିଲୋମିଟର। ନା ଆଉ ଥରେ କ'ଣ ଚନ୍ଦନ ନା ଚନ୍ଦନ ତ ତ କାଲୋ ଡ୍ୟାମ୍କୁ ଆପଣ କପ୍ତିପଦାରୁ ଯାଇପାରିବେ କିମ୍ବା ଏଠୁ ବି ଯାଇପାରିବେ ନାଇଁ କି। ସର୍ଟକଟ୍ ରାସ୍ତା ଗୋଟେ ଅଛି ଏଇ ଛକଟା। କି ଛକ ଖଲାଡ଼ି ଖଲାଡ଼ି ଛକ। ମୁଁ ମେ ବି ଭୁଲ ପ୍ରନାଉନ୍ସିଏସନ୍ କରୁଥିବି ଆପଣ ଦେଖିବେ ଖଲାଡ଼ି। ଏଠୁ କେତେ କିଲୋମିଟର ହେବ? 8 କିଲୋମିଟର। ଏଠୁ କେତେ କିଲୋମିଟର? 6 କିଲୋମିଟର। ବାମପଟୁ ଏଇଟା କାଲୋ ଡ୍ୟାମ୍କୁ ରାସ୍ତା ବାମପଟେ ଲେଖା ହେଇଛି। ହଉ ତ ଲେଫ୍ଟ ସାଇଡ଼୍ରେ ବି ରାସ୍ତା ଅଛି, ଆମେ କିନ୍ତୁ ଯିବୁ ସିଧା। ହଉ ଫେରିଲା ବେଳେ ଆମେ ସେପଟେ ଆସିବୁ। ଏଇଟା କ'ଣ ସେ କାଲୋ କାଲୋ ନଦୀ ଯାଇଛି କି ଏପଟେ? ଏଇଟା ବଢ଼ିଆ ହେଇଛି ଜାଗାଟା ନାଇଁ ହେ ତମେ ଆସୁ ତ ଏଇ ଜାଗାକୁ। ବହୁତ ସୁନ୍ଦର ହେଇଛି ଜାଗାଟା ଦେଖନ୍ତୁ, ଲୋକ ଗାଧୋଉଛନ୍ତି ସବୁ। ଏଠି ବି କ୍ୟାମ୍ପିଂ କଲେ ଭଲ ହୁଅନ୍ତା। ଛୁନୁଆ ଜାଗାଟା ହେଲା ଛୁନୁଆ। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ସାରା ଆପଣଙ୍କୁ ବହୁତ ବଡ଼ ବଡ଼ ସବୁ ଫିଲ୍ଡ ମିଳିବ। ଏଠି ବେଶୀ ଫୁଟବଲ୍ ଖେଳନ୍ତି ପିଲା, ବହୁତ ବଡ଼ ବଡ଼ ଫିଲ୍ଡ ମିଳିବ। ଜାଗା ବି ଏଠି ବହୁତ ଅଛି ମୟୂରଭଞ୍ଜରେ। ମୟୂରଭଞ୍ଜ ଓଡ଼ିଶାର ସବୁଠୁ ବଡ଼ ଡିଷ୍ଟ୍ରିକ୍ଟ ବା ଏରିଆ। ସାମ୍ନାରେ ଦେଖାହେଲା ଡ୍ୟାମ୍ର ବନ୍ଧ। କିଛି ପିଲା ଅଛନ୍ତି, ଲୋକ ବି ଅଛନ୍ତି। କେଉଁପଟେ ଯିବ? ଲେଫ୍ଟ। ଗଳି ପଡ଼ିବ ଭାଇ, ସେ ସୁନି ଡ୍ୟାମ୍ ବି ତ ବଡ଼ ଡ୍ୟାମ୍ ଏପଟେ ନା? ଏଇଟା ବଡ଼, ସେ କେଉଁଟା ବଡ଼? ସୁନି ଏଠୁ ବଡ଼। ସେପଟକୁ ଦେଖୁଛ ନା ବହୁତ ଜୋରେ ବର୍ଷା ହେଉଛି, ସେଇଟା ସବୁ ବହୁତ ଜୋରେ ବର୍ଷା ହେଉଛି। ଗେଟ୍ ବନ୍ଦ ଅଛି ନା କ'ଣ? ଆଉ ଗୋଟେ ଗେଟ୍ କେଉଁଠି ଅଛି? ଏଇ ଗୋଟିଏ ବନ୍ଦ ଅଛି, ପାଣି ଏତେ ଅଛି, ଗେଟ୍ ବନ୍ଦ ଅଛି କେମିତି? ତୁମର ଏପଟେ କ'ଣ ଧାନ ଚାଷ ପାଇଁ ପାଣି ଦେଉନାହାନ୍ତି କି? ଗେଟ୍ କେମିତି? କେନାଲ ସେପଟକୁ ଅଛି କେନାଲ। ଠିକ୍, ଏଇଟା ହେଲା ଗେଟ୍। କେନାଲ ଅଛି ଆଳମୁଣ୍ଡରେ, କେନାଲ ଖୋଲା ଅଛି, ଏ ଯେଉଁ ମେନ୍ ଗେଟ୍ ବନ୍ଦ ଅଛି। ଡାହାଣକୁ ବି ଗୋଟେ ରାସ୍ତା ଅଛି ସିଧା ଉପରୁ, କ'ଣଟା କି ଫରେଷ୍ଟ ଅଫିସ। ତ ଏଇଟା ହେଲା ସେ ବୋଟିଂ ଜାଗା, ବର୍ତ୍ତମାନ ବନ୍ଦ ଅଛି। ତା ଭିତରେ ବହୁତ ସାରା ପିକନିକ୍ ହେଉଛି, ଫିଷ୍ଟ ଚାଲିଛି। ଏଇ ଜାଗା ମୋତେ କାହିଁ ଠିକ୍ ଲାଗୁଛି, ଫାଙ୍କା ଫାଙ୍କା ଅଛି, ପାଣି ଅସୁବିଧା ହେଇ ସେପଟେ ଅଛି ସୁବିଧା ସେଇଠି ନା କ'ଣ କହୁଛ? ଏଠି କଲେ ହବ ନା ସେପଟେ କଲେ? ସେପଟେ କେଉଁପଟେ? ସେପଟେ ମାନେ କେନାଲ ପାଖ, ସେଠି ଯିବା କି? ଯିବା ସେଠି କହିବେ ଯଦି ଯିବା। ଚାଲ ମାଛ ଧରୁଛୁ। ହଁ ଏବେ ଟିକେ ଲାଇଟ୍ ଆସିଲା, ଖରା ଆସିଲା ନାଇଁ କି? ଜଷ୍ଟ ଆପଣ ଦେଖେଇ ଦେଉଛି ଟିକେ ରୁହନ୍ତୁ। ତ ସମୀ ବୃକ୍ଷକୁ ରାସ୍ତା ସେଇପଟେ ନାଇଁ କି? ସେଇପଟେ ବୁଲିକି ସମୀ ବୃକ୍ଷକୁ ରାସ୍ତା ଅଛି। ଏପଟେ ବି ଅଛି ନା? ନା ନାଇଁ, ଏପଟେ ବି ଅଛି। ଦେଖନ୍ତୁ ଜାଗାଟା ବହୁତ ସୁନ୍ଦର ଲାଗୁଛି, ବହୁତ ହି ସୁନ୍ଦର। ପବନ ଦେଉଛି ଟିକେ, ସବୁଠୁ ସୁନ୍ଦର ଲାଗୁଛି ସେଇ ଯେଉଁ ପାହାଡ଼ ଅଛି ସେପଟେ, ପୁରା ମେଘ ଭିତରେ ଅଛି। ଏଇଟା ତ ଥିଲା ସେ ରାସ୍ତା ଯେଉଁପଟେ ଆମେ ଏଣ୍ଟର କରିଥିଲୁ। ଆମେ ଯାଉଛୁ କେନାଲ ପଟକୁ, ଡ୍ୟାମ୍ର ଗୋଟେ ସାଇଡ଼୍ରେ ଅଛି ଏକ୍ଜିଟ୍ ଗେଟ୍ ଅଛି, ଗୋଟେ ସାଇଡ଼୍ରେ କେନାଲ ଅଛି। ସେଠି ହେଲା ସମୀ ବୃକ୍ଷ, ଦେଖନ୍ତୁ ସୁନ୍ଦର ଦେଖାଯାଉଛି। ବଡ଼ ଡ୍ୟାମ୍ରେ ଏପଟେ ହେଲା କେନାଲ, ଏପଟେ ପାଣି ଖୋଲା ଅଛି, ପାଣି ଯାଉଛି। କେନାଲ ପାଖରେ ବି ହେଇପାରିବ କିନ୍ତୁ ଆମେ ସାମ୍ନାରେ କରିବୁ।
ସେଠି କି ଫରେଷ୍ଟ ଅଫିସର ଥିବେ କି ନା? ଭଲ ଲାଗୁଛି, ହଁ ଭଲ ବି ଲାଗୁଛି, ଚଳିବ। तो पुणी प्लान चेंज आम सेपट को जीव एपटे मत ठीक लगुन टे छाई छाई लगुच आज चंदन बहुत परिश्रम कर बैगटा धरिया पे चंदन बैग धरले तापर मु बस तो ये प्रोब्लेम कौन हो छाई हो जगटा आ डैम भी क्लीयरली भिजिबल होनी तो से आम जो फास्ट जो देखलु से जगह को पलवा ठीक हम लेंथ का मुझे जाना चाहिए ये मे भी लिखाई थी स्टेट ओडिशा डिस्ट्रिक्ट मयूरभंज ब्लॉक कप्तीपदा रिवर कालो लोकेशन लाटीच्यूड टाइप लिखाई आर्थ डैम टोटल लेंथ था 2.4 किलोमीटर मैक्सिमम हाइट है 24.24 मीटर टॉप विड्थ डैम है 4.6 मीटर आउ जहाँ भी स्पिलवे अच्छे डिस्ट्रीब्यूशन सिस्टम अच्छे तो टोटल लेंथ होची 2.4 किलोमीटर भावचन तो केते बड़ा डैम होमोजेनस टाइप विथ सैंड चिमनी तो बहुत ही बढ़िया कईटा अच्छी 4.6 मीटर आ जो डेप्थ अच्छी 24 मीटर अच्छे तो गाई फाई ना बर्तमान गाई पड़े आस तो मत जगह ठीक लगुच तो जहाँ चंदन सफा कम करदे जो मुझे मुझे कहल से चुपचाप आस सफा करदे से जगह ठू ए जगह कंपेरेटिवली बहुत भल किंतु सेपट जो जगह अच्छे से भल भ्यू आसे जमी कहली से बहुत सारा पिकनिक चलती अलरेडी म्यूजिक भी बच्चे माइक मैं डेक फेक नहीं कैसे लगा से जो एटा उठा छोटे भूख कैसे देख लगे थोड़े लगे टेंशन सब ब्याग रो ओजन ये तो सब जिनस अच्छी बासन धोईनी पल लास्ट टाइम जो जा गुंडी जगह कीपटू बासन धोईनी ये ठीक अच्छे क्लीयर पा कैंपिंग रे आपन को एडजस्ट तो करते पड़ो टे पथर घास बासन क्लीन हो गला तो ये अच्छे किसी चिकेन तो चिकेन को मु काटी दे चपर अच्छे मो पाखे काटि सारापर मुझे चिकेन मैगी करी चिकेन इपी है कि चिकेन चप्ड हो गला पूरा है कि चिकेन छोट छोट पीस कर दीजिए बड़ बड़ पीस थिला टिके काढ़ी दूची हाँ काढ़ी प्याज टिके चप्ड करी तो जहाँ भी अलिया भरचे मुझे गोटे पलिथिन पुरे दूचे एबूँ पचर मत खुंटिया पड़े नेक्स्ट्रा तो ये था अलिया दुड़ा तो पिज काटे गोटे धोई दिए पिज भी धोई प्लस से पानीटा भी धोईज तो आप जो यूज करेंगे कैंपिंग साइड चेस्टा करेंगे सब जिन मल्टीपल यूज करने पा नष्ट करें पा है बहुत इंपोर्टेंट कैंपिंग साइड में सबुआ पा ना ये पा अवेलेबल अच्छी तथापि मुझे चेस्टा कर सेम पानी रे अधिक जिनस करने तो पैन भी धुआ हो गला टिके तो प्याज को सांगे सांगे चॉप कर दूची
ମୁଁ ଏବେ ଷ୍ଟାର୍ଟ କରିଦେଉଛି ରୋଷେଇ, ବହୁତ ଟାଇମ୍ ହେଇଗଲାଣି। ତ ଗ୍ୟାସ୍ ତ ଲଗେଇ ଦେଇଛି, ଏ ଗ୍ୟାସ୍ଟା ବହୁତ ଜୋରରେ ଜଳା ମନେ ରଖିଥିବେ। ତେଲ ଗରମ ହେଇଗଲାଣି ହେଲା କି, ମୁଁ ପକେଇ ଦେଉଛି ଚିକେନ୍ଟାକୁ, ଫ୍ରାଏ ହେଇଯିବ। ଟିକେ ଖାଲି ଲୁଣ ପକାଉଛି ଅଳ୍ପ, ବେଶୀ କ'ଣ। ହଳଦୀ ପାଉଡ଼ର, ଲଙ୍କା ଟିକେ, ଚିକେନ୍ ମସଲା, ମିକ୍ସ କରିଦେଉଛି ଭଲସେ। ଖାଲି ମସଲା ଟିକେ ତା ଭିତରକୁ ପଳାଉ, ଆଉ ଫ୍ରାଏ ବି ହେଇଯିବ, ଦୁଇଟା କାମ ହେଇଯିବ ସାଙ୍ଗରେ। ଚିକେନ୍ଟା ହେଲା ପରେ ଆଉ ବେଶୀ ସମୟ ଲାଗିବନି। ତ ଚନ୍ଦନ ଏଠି ବସିଛନ୍ତି, ଗାଡ଼ି ଅଛି ଏଠି, ସାଇଡ଼ ଦେଖନ୍ତୁ ବହୁତ ବଢ଼ିଆ ଅଛି, ମେଘୁଆ ପାଗ, ଟିକେ ଖରା ହେଇଥିଲେ ଆହୁରି ଭଲ ଲାଗିଥାନ୍ତା, ଥଣ୍ଡା ଲାଗିଲାଣି, ଟିକେ ଟିକେ ଗରମ ଲାଗୁଥିଲା, ବର୍ତ୍ତମାନ ଥଣ୍ଡା ଲାଗିଲାଣି। ସମୀର ବୃକ୍ଷଠୁ ଦେଖାହେଉନି ଠିକ୍ସେ, କିନ୍ତୁ ମେ ବି କ୍ୟାମେରା ଠିକ୍ସେ ଦେଖାହେଉନି, କିନ୍ତୁ ନେକେଡ଼ ଆଇରେ ବହୁତ ହି ସୁନ୍ଦର ଲାଗୁ ସେପଟ ଜାଗା। ସାମ୍ନାରେ ଯେଉଁ ପାହାଡ଼ ଅଛି ଦେଖିପାରୁଥିବେ, ବହୁତ ବହୁତ ଉଚ୍ଚାର ପାହାଡ଼ ଅଛି ସେପଟେ। ତ ଚନ୍ଦନ କହୁଥିଲେ ଖରା ଦିନରେ ସେ ସବୁବେଳେ ପ୍ରାୟ ଏଠିକି ଆସନ୍ତି, ମୁଢ଼ି ନେଇକି ପଳାଇ ଆସନ୍ତି। ପିଆଜ ତ କଟା ସହିତ ଆଉ କିଛି କାମ ନାହିଁ, ଇପି ଯୁଜ୍ ଅଛି, ମୁଁ ଖାଲି ତାକୁ କାଢ଼ି ଦେଉଛି, ମସଲା ଅଲଗା କରିଦେଉଛି। ଚିକେନ୍ କାଟିଦେଲି, ସେଇଠି ହିଁ ମୁଁ ପିଆଜ ପକେଇ ଦେଉଛି। ପ୍ରୋବ୍ଲେମ୍ କ'ଣ, ଏଠି ଟିକେ ବର୍ଷା ହେଲାଣି, ତ ଲାଇଟ୍ ଟିକେ କମ୍ ଥିବ, ଯେହେତୁ ବହୁତ ଜୋରରେ ଏପଟେ ବର୍ଷା ଉଠେଇଛି, ବର୍ଷା ବି ହେଲାଣି। ତ ଚିକେନ୍ ତ ଫ୍ରାଏ ହେଇଯାଇଛି, ପାଣି ଦେବି, ଇପି ପକେଇବି, ଆଉ ମ୍ୟାକ୍ସିମମ୍ ମୋତେ 5 ମିନିଟ୍ ଲାଗିବ, ବେଶୀ ନୁହଁ। ଲଗେଇଛି ମୁଁ ଗ୍ୟାସ୍ଟା ଗୋଟେ ଅଧିକ ରଖିବେ, ମୁଁ ଲୁଣ ଆକ୍ଚୁଆଲି ପକେଇବା ପାଇଁ ଭୁଲି ଯାଇଥିଲି, ଏବେ ଦେଇଦେଲେ କିଛି ପ୍ରୋବ୍ଲେମ୍ ନାହିଁ ସେମିତି। କିନ୍ତୁ ଆପଣ ଟମାଟୋ ବି ପକେଇବେ, ଆହୁରି ବହୁତ ବଢ଼ିଆ, ବହୁତ ଟେଷ୍ଟ ଆସିବ। ଆଜି ଯଦି ବର୍ଷା ହେବ ଆମେ ଫାଇନାଲି ଟେଣ୍ଟରେ ହିଁ ରହିବୁ, ଥଣ୍ଡା ଲାଗୁଛି, ବେଶୀ ଗରମ ନାହିଁ, ଝିପଝିପ୍ ବର୍ଷା ପକାଉଛି। ମୁଁ କ୍ୟାମେରା ଟିକେ ନେ, କିଛି ସର୍ଟ ନେବି। ତ ନୁଡ଼ୁଲ୍ସ ହେଇଗଲାଣି ପାଖାପାଖି, ନୁଡ଼ୁଲ୍ସ ହେଲା ମାନେ ଆଉ ଟେନସନ୍ ନେବେନି। ଆଉ ଯେଉଁ ଚିକେନ୍ ଅଛି ତାକୁ ପକେଇ ଦିଅନ୍ତୁ, ଅଣ୍ଡା ଥିଲେ ଗୋଟେ ବହୁତ ଆହୁରି ବହୁତ ବଢ଼ିଆ ହେଇଥାନ୍ତା ଆକ୍ଚୁଆଲି। ନା ଇପି ଜଲ୍ଦି ମିଶିଯାଏନି, ମ୍ୟାଗିଟା ଟିକେ ଜଲ୍ଦି ମିଶିଯାଏ, ଇପି ଏତେ ଜଲ୍ଦି ମିଶେନି, ମୁଁ ସେଥିପାଇଁ ଇପିକି ଟିକେ ପ୍ରିଫର କରେ ମ୍ୟାଗିଠୁ। ତ ଏକୁ ଟିକେ ପାଣି ଦେଇକି ଫୁଟେଇ ଦେଲେ ଆହୁରି ବହୁତ ବଢ଼ିଆ ଟେଷ୍ଟ ଆସିବ। ମୁଁ ଏଥିରେ ଟିକେ ପାଣି ଦେଇଦେଉଛି, ସବୁବେଳ ମଲ୍ଟିପିଲ୍ ୟୁଜ୍ କରିବେ ପାଣିକୁ, ସିଙ୍ଗିଲ୍ ୟୁଜ୍ କେବେ କରିବେନି। ହାଇ ଫ୍ଲେମ୍ କରିଦେଇଛି, ଥଣ୍ଡା ପାଣି ଦେଲି ତ। ଗ୍ୟାସ୍ ବନ୍ଦ କରିଦେଉଛି, ହେଇଗଲାଣି ସବୁ ଖାଇବା ପାଇଁ ରେଡ଼ି। କମେଣ୍ଟ ନିଶ୍ଚୟ କରନ୍ତୁ, ହବ ଟ୍ରାଏ କରନ୍ତୁ, ଯଦି ମୋଠୁ ବେଟର୍ ହବ ବନାନ୍ତୁ, କିନ୍ତୁ ଏଇଟା ବହୁତ ଭଲ ଲାଗେ, ଅଣ୍ଡା ଯଦି ପଡ଼ିବ ଆହୁରି ଆକ୍ଚୁଆଲି ଟେଷ୍ଟି ଲାଗେ।
ଆଉ ସସ୍ ତ ମୁଁ କିଛି ପକେଇନି। ତମେ ଏଥିରେ ଖାଇଦେବ ନା? ଖାଇକି କହିଲେ ଦେଖି କେମିତି ଲାଗୁଛି ସତକୁ, କେମିତି ଲାଗୁଛି? ଟେଷ୍ଟି ହେଇଛି ନା? ମୁଁ ଖାଏ, କେହି ତ ଖରାପ କରୁନାହାନ୍ତି ଆଜି ପର୍ଯ୍ୟନ୍ତ, ସମସ୍ତେ କହୁଛନ୍ତି ଟେଷ୍ଟି। ମୁଁ ଖାଇକି କହୁଛି ରୁହନ୍ତୁ। ଗରମ ବହୁତ ଅଛି, ସେପଟେ ଟିକେ ବର୍ଷା କମିଲା ଭଳିଆ ଲାଗୁଛି। ଏଇ ଏରିଆ, ଏଇ ଏରିଆଟା ପର୍ଟିକୁଲାର ବର୍ଷା ହେଉନି ଆଉ ଚାରିପଟେ ବର୍ଷା ହେଉଛି। ପୋଡ଼ା ପିଆଜ ଗୁଡ଼ା ଏତେ ବଢ଼ିଆ ଲାଗୁଛି, ତ ହଠାତ୍ ଖରା ହେଇଗଲା ଏପଟେ। ତମ ଖାଇବା ସରିଲାଣି, ଏଠୁ ପ୍ୟାକିଂ କରୁଛୁ ସବୁ ଜିନିଷ। ଆମେ ଯିବୁ ସମୀ ବୃକ୍ଷ ପାଖକୁ, ଯେଉଁ ସାମ୍ନାରେ ଦେଖାହେଉଛି। ଦୁଇପଟେ ରାସ୍ତା ଅଛି, ଆପଣ ସେପଟେ ବି ଯାଇପାରିବେ ଆଉ ଏ ସାଇଡ଼୍ରେ ବି ରାସ୍ତା ଯାଇପାରିବେ। ତ ଆମେ ଏଇପଟେ ଯିବୁ, ସେପଟେ ମେ ବି କାଦୁ ହେଇଥାଇପାରେ ଟିକେ, ରାସ୍ତା ଖରାପ ଅଛି, ପୁରା ପାହାଡ଼ ସାଇଡ଼୍ ଦେଇକି ରାସ୍ତା। ତ ଆମେ ଏଇପଟେ ଯିବୁ। ତ ଏଇଟା ଥିଲା ଆଜିର କ୍ୟାମ୍ପିଂ ସାଇଟ୍, ବହୁତ ହି ବଢ଼ିଆ ସାଇଟ୍, ଓପନ୍ ସ୍ପେସ୍, ବହୁତ ହି ଭଲ। ଅଳିଆ ଏତିକି ଥିଲା ଆଜି ମୋର, ଆଉ ଯାହା ବି ଜିନିଷ ଥିଲା ସବୁ ପ୍ୟାକିଂ ସରିଲାଣି। ମୋର ଆଜି ଦୁଇଟା ପଲିଥିନ୍ ଆଣିଥିଲି ଏଠି, ତାକୁ ଦେଖି କେଉଁଠି ଗୋଟେ ଫିଙ୍ଗିଦେବି ଡଷ୍ଟବିନ୍ରେ। ତ ବର୍ତ୍ତମାନ ଏଠୁ ଆମେ ବାହାରୁଛୁ, ଯିବୁ ଆମେ ସମୀର ବୃକ୍ଷକୁ, ସମୀର ବୃକ୍ଷ ହେଇକି ମୁଁ ରିଟର୍ନ କରିବି। ଏପଟେ ରାସ୍ତା ବହୁତ ଭଲ ଅଛି, ମାନେ ରାସ୍ତା ଭଲ ଅଛି ମାନେ ନେଚର ଭିତରେ ରାସ୍ତା ଅଛି ପାହାଡ଼ ଭିତରେ, କିନ୍ତୁ ରାସ୍ତା ଖରାପ ଅଛି। ପହଞ୍ଚିଗଲେଣି ପାଖାପାଖି, ଆହୁରି ବହୁତ ଲେୟାର ପାହାଡ଼ ଅଛି, ଚାରି ପାଞ୍ଚଟା ଲେୟାର ଦେଖାହେଉଛି ପାହାଡ଼ ଦେଖିପଡ଼ୁଛି, ଗୋଟେ ପାହାଡ଼ ତାପରେ ଆଉ ଗୋଟେ ତାପରେ ଆଉ ଗୋଟେ, ଏମିତି ବହୁତ ଲେୟାର ଅଛି ପାହାଡ଼। ଆଉ ଡାହାଣ ପଟେ ଏଠି ରହିଲା ସମୀ ବୃକ୍ଷକୁ ରାସ୍ତା, ଗୋଟେ ଗେଟ୍ ବନାହେଇଛି, ଗଦା ରହିଛି, ଢାଲ ରହିଛି, ଆଉ ଧନୁତୀର ରହିଛି, ଖଡ଼ଗ ରହିଛି, ଯେଉଁଟାକି ପାଣ୍ଡବମାନଙ୍କର ସବୁ ଅସ୍ତ୍ର ଥିଲା ସେଗୁଡ଼ାକ ଏଠି ସ୍ଥାପନ କରାଯାଇଛି। ବହୁତ ସୁନ୍ଦର ଗେଟ୍ଟେ, ବହୁତ ବଢ଼ିଆ କନସେପ୍ଟରେ ବନାହେଇଛି। ଏଇଟା ହେଲା ସମୀ ବୃକ୍ଷ, ତ ନୂଆ ଥିଓରି ହିସାବରେ ଏଇଟା ହେଉଛି ସମୀ ବୃକ୍ଷର ମୂଳ। ତ ଏଇ ଯେଉଁ ଗଛଟା ଆକାଶକୁ ଲାଗିଥିଲା, ସ୍ୱର୍ଗକୁ ଲାଗିଥିଲା, ଏମିତି ଗୋଟେ ଥିଓରି ଅଛି। ଆଉ ଏଇଟା ଭାଙ୍ଗିକି ସାତ ଖଣ୍ଡରେ ଭାଙ୍ଗି ଯାଇଛି, ଭାଙ୍ଗିକି ଓଡ଼ିଶାର ଭିନ୍ନ ଭିନ୍ନ ଜାଗାରେ ପଡ଼ିଛି, ଯାହା ବି ହଉ କିନ୍ତୁ ସବୁଠୁ ଆକ୍ସେପ୍ଟେଡ୍ ଥିଓରି ହୁଏ ଏଇ ଜାଗାରେ ପାଣ୍ଡବମାନେ ଥିଲେ, ଯେ ତାଙ୍କୁ ବନବାସ ମିଳିଥିଲା, ତ ସେମାନେ ଏଇ ଏରିଆରେ ଆସିକି ଶେଷ ଯେଉଁ କିଛି ଦିନ ଏଇଠି ରହିଥିଲେ, ମାନେ ଲୁଚିକି ଥିଲେ, ତାକୁ କୁହନ୍ତି ଅଜ୍ଞାତବାସ, ଅଜ୍ଞାତବାସ ସମୟରେ ଏଠି ଥିଲେ, ତ ଏଠି ତାଙ୍କର ଅସ୍ତ୍ରଶସ୍ତ୍ର ଲୁଚିକି ରଖିଥିଲେ। ଆସିକି ପହଞ୍ଚିଗଲେଣି ସେ ଜାଗାରେ, ଦେଖନ୍ତୁ କେତେ ସୁନ୍ଦର ଅଛି ସମୀର ବୃକ୍ଷ ମଠ। ଏଠି କିଛି ଦୋକାନ ଫୋକାନ ଅଛି ଯେଉଁଟା ବନ୍ଦ ଅଛି ବର୍ତ୍ତମାନ, ବହୁତ ହି ବଢ଼ିଆ ଲାଗୁଛି ଜାଗାଟା। ତ ଏଠି ବସିବା ପାଇଁ ଗୋଟେ ବନା ହେଇଛି, ଉପରେ ଅଛି କଚିମ, କଚିମ ଭଳିଆ ଡିଜାଇନ୍ କରାହେଇଛି ଉପରଟାକୁ। ମୁଁ ଗାଡ଼ି ସେପଟେ ରଖିଛି, ପାହାଡ଼ ଭିତରେ ଦେଇକି ରାସ୍ତା ଅଛି, ପଥର ବହୁତ ବଡ଼ ବଡ଼ ଅଛି। ଏଠି ଚନ୍ଦନ ଭାଇ ବସିଛନ୍ତି, ହେଲମେଟ୍ଟା ଟିକେ ଧରନ୍ତୁ ମାସ ହେଲା। ତ ଏଭଳିଆ ସିଡ଼ି ଅଛି ଏଠି ଦେଖିପାରୁଥିବେ, ଉପରେ କିଛି କାମ ଚାଲିଛି, ଗୋଟେ ମନ୍ଦିର କାମ ହେଉଛି। ତ ଯେମିତି କହିଲି ପଞ୍ଚପାଣ୍ଡବ ଆଉ ଦ୍ରୌପଦୀ ଅଛନ୍ତି, ତ ଦେଖିପାରୁଥିବେ ଖାଲି ପଥର, ବହୁତ ବଡ଼ ବଡ଼ ପଥର ସବୁ ଏପଟେ ଅଛି।
ଏଠି ଗୋଟେ ଛୋଟ ଗୁମ୍ଫା ଭଳିଆ ମନ୍ଦିରଟେ ଅଛି ଯାହା ବି ଅଛି। ତ ଆକ୍ଚୁଆଲି ସମୀର ବୃକ୍ଷ ଅଛି ଉପରେ, ମୁଁ ଯାଉଛି ସେଠି। ତ ଧୀରେ ଧୀରେ ବହୁତ ଲୋକ ଆସୁଛନ୍ତି ସନ୍ଧ୍ୟା ସହିତ। ତ ଜାଗାଟା ଯେମିତି ପୂର୍ବଥର ଆସିଥିଲି ତାଠୁ ଟିକେ ଅପରିଷ୍କାର ଦେଖାଉ, ଯେମିତି ଦେଖିପାରୁଥିବେ କାମ ଚାଲିଛି। ତ ଏଇଟା ହେଲା ସେଇ ସମୀର ବୃକ୍ଷର ଯେଉଁ ପାହାଡ଼ ଅଛି, ଏମିତି ଠିକ୍ ତା ଉପରେ ରହିଥିଲା ଗଛ। କିନ୍ତୁ ଏମିତି ଆଉ ଗୋଟେ ବି ଥିଓରି ଅଛି, ଏଇଟା ହେଲା ତା'ର ଗଛର ମୂଳ ପର୍ସନ। ମୁଁ ବାହାରୁଛି, ଏଠି ବେଶୀ ସମୟ ରହିବିନି, କାରଣ ଏଠୁ ଗଲା ମାନେ ଅନ୍ଧାର ହୋଇଯିବ। ଯଦି ଆପଣ ସମୀର ବୃକ୍ଷ ବ୍ଲଗ୍ ଦେଖିବା ପାଇଁ ଚାହୁଁଛନ୍ତି, ମୁଁ ଡେସ୍କ୍ରିପ୍ସନ୍ରେ ଦେଇଦେବି, ବହୁତ ବଢ଼ିଆ ସେ ଗୋଟେ ଭିଡ଼ିଓ ଅଛି ବହୁତ ଡିଟେଲ୍ସରେ। ତ ଆସନ୍ତୁ, ଯଦି ଆପଣ କାଲୁ ଡ୍ୟାମ୍ ଆସୁଛନ୍ତି ପିକନିକ୍ ପାଇଁ, ତ ଏଠିକି ନିଶ୍ଚୟ ଆସନ୍ତୁ, ବହୁତ ସୁନ୍ଦର ଜାଗା। ଆପଣ ନାଁଟା କ'ଣ ଟିକେ କହିଥାନ୍ତୁ? ଜିତେନ୍ଦ୍ର କୁମାର ନାୟକ। କେଉଁପଟୁ ଆପଣ? ଏଇଠୁ ତ ଥାଉ, କେତେବେଳେ କେମିତି ଦେଖା ପୁଣି ଆସିଲେ। ଇଏ ଥିଲେ ଜଣେ ସବସ୍କ୍ରାଇବର ଜିତେନ୍ଦ୍ର ଭାଇ, ଦେଖାହେଇଗଲେ। ଆକ୍ଚୁଆଲି ସମୀର ବୃକ୍ଷକୁ ଆପଣ ଦୂରରୁ ଦେଖିବେ ଭଲ ଦେଖାହେଉଛି, ପାଖକୁ ଗଲାକୁ ଏତେ ବଡ଼ ସିଏ ଆପଣ ପୁରାଟା ଦେଖିପାରିବେନି, ଟିକେ ଦୂରରୁ ଦେଖିଲାକୁ ସୁନ୍ଦର ଦେଖାହେଉଛି। ତ ଏଇପଟେ ଗୋଟେ ଗୁମ୍ଫା ଭଳିଆ ଦେଖାହେଉଛି, କ'ଣ ଗୋଟେ ପିଛଣ ସିମେଣ୍ଟ ଫିମେଣ୍ଟ ବନା ହେଇଛି, ବାଡ଼ ଅଛି, ଗୁମ୍ଫାଟା ଲାଗୁଛି। ହଁ, ବାବାମାନେ ରହୁଥିଲେ ସେପଟେ, ଠିକ୍। ବିରାଟ ବଡ଼ ବଡ଼ ପଥର, ବିରାଟ ବଡ଼ ବଡ଼ ପଥର, ବିରାଟ ବଡ଼ ବଡ଼ ପଥର। ମନେ ପଡ଼ିଲା ଏପଟେ ଥିଲେ ବିରାଟ ରାଜା, ଲାଇକ୍ ବିରାଟ ରାଜାଙ୍କ ଘରେ ପାଣ୍ଡବମାନେ ଥିଲେ, ରହିକି ସବୁ ଛଦ୍ମବେଶରେ କାମ କରିଥିଲେ। ତ ବହୁତ ଇତିହାସ ଅଛି, ଆପଣ ଯଦି ଚାହିଁବେ ବ୍ଲଗ୍ ଦେଖିବା ପାଇଁ ଦେଖିପାରିବେ, ସମୀର ବୃକ୍ଷ ବ୍ଲଗ୍ଟା ଅଛି, ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଏପଟେ ତ ଆମେ ଆସିଥିଲୁ ଗୋଟେ ପଟେ, ଯିବୁ ଗୋଟେ ପଟେ, ଏପଟେ କେନାଲ ରୋଡ଼ ଟିକେ ଭଲ ରାସ୍ତା, ସେପଟ ରାସ୍ତା ବହୁତ ହି ଖରାପ ଥିଲା, ଏପଟେ ଟିକେ ଅଧିକ ବୁଲାଣି ହେବ, କିନ୍ତୁ ଆମେ ଏଇପଟେ ପଳେଇବୁ। ଏଠି ଆମେ ଡାହାଣ ପଟକୁ ଯିବୁ, ଆକ୍ଚୁଆଲି ତ କେନାଲଟା ଦେଖୁଛନ୍ତି ତ, ସେଉଠୁ ଆସି କେନାଲ। ତ କଥା ହେଲା, ମୟୂରଭଞ୍ଜ ମୋତେ ବହୁତ ରିଜନ୍ରୁ ଭଲ ଲାଗେ। ଖାସ୍ ତ କଥା ହେଲା, ଏପଟେ ବହୁତ ପାହାଡ଼ ଝରଣା ଅଛି। ସେକେଣ୍ଡଲି, ଏପଟେ ଯେଉଁ ରାସ୍ତା ଗୁଡ଼ା ଏତେ ସୁନ୍ଦର ରାସ୍ତା, ଆପଣ ଭାବିପାରିବେନି, ଟ୍ରାଫିକ୍ ବହୁତ କମ୍, ଆଉ ବଢ଼ିଆ ରାସ୍ତା। ତ ସେଇ ପାହାଡ଼ ଉପରେ ଗୋଟେ ମନ୍ଦିର ଦେଖାହେଉଛି, ବହୁତ ସୁନ୍ଦର ମନ୍ଦିରଟେ, ସିନ୍ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ସୂର୍ଯ୍ୟ ଫାଇନାଲି ଆସନ୍ତି, ମୁଁ ପୁରାପୁରି ଚେଷ୍ଟା କରୁଛି ଯାଇକି କାଲୁଡ଼ିଆ ପାଖରେ ପହଞ୍ଚିବା ପାଇଁ। ଭାଇ ପୁରା ବଞ୍ଚି ଚାରି ପାଞ୍ଚଟା ନେଇକି ଆସି ମାଛ ସବୁ ନେଇଯିବ। ପହଞ୍ଚିଲେ ବୋଧେ, ତ ଏଇ ଯେଉଁ କେନାଲ ସାଇଡ଼୍ରେ ଆମେ ଆସିଲୁ ପୁରା ସେ ରାସ୍ତାରୁ, ଯେଉଁ ଉଦଳ ରାସ୍ତା ଥିଲା, ଆସିକି ପୁଣି ପହଞ୍ଚିଗଲୁ କାଲୁଡ଼ିଆ ପାଖରେ। ସାମ୍ନାରେ ରହିଲା କାଲୁଡ଼ିଆ, ସନ୍ଧ୍ୟାରେ ଏଠି ବହୁତ ଲୋକ ଗାଧୋଉଛନ୍ତି, ପଥର ପ୍ୟାକିଂ ଅଛି ବହୁତ ତଳକୁ ଲାଗୁଛି।
ଫାଇନାଲି ଏଠୁ ଆମେ ବାହାରୁଛୁ, ତ ଏପଟେ ଯାଉଛୁ ଆମେ। ଆସିଥିଲେ ଏଇପଟେ ଆମେ, ଓକେ ଯେଉଁପଟେ ଆସିଥିଲୁ ଆମେ ସେଇପଟେ ହିଁ ଯାଉଛୁ। ତ ଠିକ୍ ଅଛି, ଆଜିର ଏଇ ଯେଉଁ ବ୍ଲଗ୍ଟା ବହୁତ ବଡ଼ ହୋଇଗଲାଣି, ବହୁତ ବଡ଼। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଲା ତାହେଲେ ଏକୁ ଲାଇକ୍ ସେୟାର କମେଣ୍ଟ ନିଶ୍ଚୟ କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ପ୍ରେସ୍ କରିକି ଅଲ୍କୁ ସିଲେକ୍ଟ କରନ୍ତୁ। ବହୁତ ସାରା ସବସ୍କ୍ରାଇବର୍ କହୁଛନ୍ତି ଯେ ସେମାନଙ୍କୁ ଭିଡ଼ିଓ ନୋଟିଫିକେସନ୍ ଯାଉନି, ତ ସେମାନେ ବେଲ୍ ପ୍ରେସ୍ କରିନାହାନ୍ତି କିମ୍ବା ବେଲ୍ ପ୍ରେସ୍ କରିକି ଅଲ୍କୁ ସିଲେକ୍ଟ କରିନାହାନ୍ତି, ତ ସେଇଥିପାଇଁ ଯାଉନି। ସେଥିପାଇଁ ମୁଁ ବାରମ୍ବାର କହୁଛି ବେଲ୍କୁ ପ୍ରେସ୍ କଲାପରେ ଆପଣ ଅଲ୍କୁ ସିଲେକ୍ଟ କରିବେ। ପୁଣି ଦେଖା ହେବ ଗୋଟେ ନୂଆ ଜାଗାରେ। ଥ୍ୟାଙ୍କସ୍ ଫର୍ ୱାଚିଂ।